ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ତ ମାର୍କେଟରେ ସବୁଆଡ଼େ କୋଳି ମିଳୁଛି, ତାହେଲେ ଆଜି ଆମେ ବନେଇବା କୋଳିର ଗୋଟେ ତରକାରୀ। ଏଇ ତରକାରୀଟି ଆପଣଙ୍କୁ ଯଦି ଅରୁଚି ହେଇଛି ବା କିଛି ଆପଣଙ୍କୁ ଭଲ ଲାଗୁନି ଖାଇବା ପାଇଁ, ତାହେଲେ ଏଇ ତରକାରୀଟି ଥରେ କରିକି ଖାଆନ୍ତୁ, ତାହେଲେ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଟିରୁ ଅରୁଚି ଛାଡ଼ିଯିବ ଆଉ ଆପଣ ଏ ତରକାରୀର ଫ୍ୟାନ୍ ବନିଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କୋଳି ତରକାରୀ ରେସିପିଟି। ସେଥିପାଇଁ ପ୍ରଥମେ ମୁଁ କିଛି କୋଳି ନେଇଯାଇଛି। କୋଳିକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା, ତାର ଯେଉଁ ମୁଣ୍ଡିକୁ ଆମେ ବାହାର କରିଦେବା। ଏବେ ସେଥିରେ ପକାଇବା ପାଇଁ କିଛି ପରିବା ମୁଁ ନେଇଛି। ପରିବାର ମୁଖ୍ୟ ଉପାଦାନ ହେଲା ସାରୁ। ଏଥିରେ କିଛି ସାରୁ ନେବେ, କିଛି ଆଳୁ ନେବେ ଆଉ କିଛି ବୋଇତାଳୁ ନେବେ। ଆପଣ ଚାହିଁଲେ ମଧ୍ୟ ଏଥିରେ କିଛି ଭେଣ୍ଡି ବା ଅଳ୍ପ କିଛି ବାଇଗଣ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଥିରେ କେବଳ ସାରୁ, ଆଳୁ ଆଉ ବୋଇତାଳୁ ନେଇଛି। ପ୍ରଥମେ କଡ଼େଇରେ କିଛି ପାଣି ଦେଇଦେବା। ଏଇଟା ଦେଖନ୍ତୁ, ପିଆଜ ଆଉ ରସୁଣର ବଟା। ପିଆଜ ରସୁଣ ବଟାକୁ ଟିକେ ନାଗୁରୁ ପାଣି ଦେଇକି ମୁଁ ସେ ପାଣିରେ ଢାଳିଦେଲି। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ସେଇ ଫୁଟା ପାଣିରେ ଟିକେ ନାଗୁରୁ ସୋରିଷ ଆଉ ଟିକେ ଜିରାକୁ ବାଟିକି ସେଥିରେ ଫୁଟିବା ପାଇଁ କିନା ଛାଡ଼ିଦେବା। 2ରୁ 3 ମିନିଟ୍ ପାଣିକୁ ଢାଙ୍କିକି ଆମେ ଛାଡ଼ିଦେଲେ ପାଣି ଆମର ଫୁଟିବାକୁ ଲାଗିବ। ଏଇଠି ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଆମେ ଏଥିରେ ଲୁଣ ପକାଇଦେବା। ଯେହେତୁ ଆମେ ଖଟା ତରକାରୀ ବା କୋଳି ତରକାରୀ କରୁଛନ୍ତି, ଏଥିରେ ଟିକେ ଅଧିକ ଲୁଣ ଖାଇଥାଏ। ଲୁଣ ପକାଇଦେବା, ତାପରେ ଆମେ ହଳଦୀ ପକାଇଦେବା। ଏବେ ପାଣି ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ସାରୁ ଆଉ ଆଳୁକୁ ପକାଇକି ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ସାରୁ ଆଳୁ ଟିକେ ସିଝି ଆସିଲେ ସେଥିରେ ଆମେ ପକାଇଦେବା ବୋଇତାଳୁ। ବୋଇତାଳୁକୁ ସେମିତି ଢାଙ୍କିକି ଭଲ କିଣା ସିଝିବା ପାଇଁ ତାକୁ 5ରୁ 6 ମିନିଟ୍ ଛାଡ଼ିଦେବା। ଏବେ ଆମେ ଯିବା କୋଳିକୁ ଫଟେଇ ଦେବା ପାଇଁ, କାରଣ କୋଳି ଗୁଡ଼ାକ ଟିକେ ଫଟେଇ ଦେଲେ ତାର ଖଟା ଅଂଶଟା ଗ୍ରେଭିରେ ଆଡ଼୍ ହେଇଯାଏ ଆଉ ତରକାରୀର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଆମେ ସବୁ କୋଳି ଫଟେଇବାନି, ଅଧାରୁ ଅଧା କୋଳି ଫଟେଇ ଦେବା ଆଉ ଅଧା କୋଳି ଆମେ ସେମିତି ଛାଡ଼ିଦେବା, କାରଣ ସବୁ କୋଳି ଫଟେଇ ଦେଲେ କାଳେ ତରକାରୀ ଅଧିକ ଖଟା ହେଇଯିବ। ଆମେ ସେମିତି ଗୋଟା ଗୋଟା ଛାଡ଼ିଥିଲେ ସେମିତି ତରକାରୀରେ ଗୋଟା ଗୋଟା ଥିବ। ଯାହାର ଯେତିକି ଆବଶ୍ୟକ, ସେମାନେ କୋଳି ଦଳିକି ଖଟା କରିକି ଖାଇପାରିବେ। ଏଇଠି ଦେଖନ୍ତୁ, ଆମର ପରିବା ପ୍ରାୟ ସିଝି ଆସିଲାଣି। ଏବେ ପରିବା ସମ୍ପୂର୍ଣ୍ଣ ସିଝି ଆସିଲା ପରେ ଆମେ ଯେତିକ କୋଳି ଫଟେଇଥିଲେ ବା ଯେତିକି ଗୋଟା ରଖିଥିଲେ, ଏବେ ଆମେ ତରକାରୀରେ ଦେଇଦେବା। ତରକାରୀରେ ଆମର ପାଣି ଟିକେ କମି ଯାଇଥିଲା, ସେଥିପାଇଁ ମୁଁ ଗୋଟେ ଏକ୍ସଟ୍ରା ଗୋଟାଏ ଗିନା ପାଣି ଦେଇଦେଇଛି। ଆଉ ଟିକେ ତରକାରୀକୁ ଢାଙ୍କି ଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ତରକାରୀରେ ଫୁଟଣ କରିବା ପାଇଁ ପ୍ରଥମେ ଗୋଟେ ଫୁଟଣ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ଦେଇଦେବା। ତେଲ ଭଲ କିଣା ଗରମ ହେଇସାରିଲା ପରେ ଆମେ ସେଥିରେ 2 ଚାମଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କିଛି ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ଫୁଟିଗଲା ପରେ ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ, ରସୁଣକୁ ପକାଇଦେବା। ରସୁଣ ପକାଇ ସାରିଲା ପରେ ଆମେ ସେଥିରେ କିଛି ବଡ଼ି ପକାଇବା। ବଡ଼ି ରସୁଣ ଭଲ ଭାବରେ ଲାଲ ଲାଲ ହେଇଗଲା ପରେ ଆମେ ସେ ତରକାରୀରେ ଢାଳିଦେବା। ତରକାରୀରେ ଫୁଟଣକୁ ଢାଳିବା ମାତ୍ରେ ତୁରନ୍ତ ଆମେ ଲିଡ୍ଟିକି ବା ଢାଙ୍କାଟିକି ବନ୍ଦ କରିଦେବା, କାରଣ ତରକାରୀର ବାସ୍ନା ଉଡ଼ିଯିବ। ଶେଷରେ ଟିକେ ଫ୍ରେଶ୍ କଟା ଧନିଆ ପତ୍ର ପକାଇଦେବା ଆଉ ଏଇଠି ଚାହିଁଲେ ମଧ୍ୟ ଆପଣ କଞ୍ଚା ଲଙ୍କା ଦୁଇ ତିନୋଟି ପକାଇ ପାରିବେ। ଏଇଠି ଆମର ବନିଗଲା କୋଳି ତରକାରୀ ବା ଖଟା ତରକାରୀ। ଆପଣମାନେ ଏଇଭଳିଆ ତରକାରୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆପଣମାନଙ୍କୁ ଯଦି ଏ ଚ୍ୟାନେଲ୍ ଭଲ ଲାଗୁଛି ବା ଆପଣମାନେ କିଛି ଶିଖିବା ପାଇଁ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଖାଆନ୍ତୁ, ଖୁଆନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।